ଓସ୍ତ ଗଛ। ଆମ ଗଛରୁ ସଭାପତି ଥିଲା ଅମିତା ଆଉ ନରନ। ଗୋଟେ ଆଉ ଶକ୍ତିଶାଳୀ ସେ ଗୋଟେ ଜଙ୍ଗଲରେ ଗୋଟେ ରାଣୀ ମହୁମାଛି ଗୋଟେ ସାତମାନଙ୍କ ସହିତ ରହିବାକୁ ଆସିଲା। ଓସ୍ତ ଦେଖି, ଓସ୍ତ ଗଛକୁ ଦେଖି ରାଣୀ ତା ସାଥୀମାନଙ୍କୁ କହିଲା, ଏଇ ଗଛଟା ବହୁତ ଟାଣ ଆଉ ବଡ଼। ଆମେ ଏଇ ଗଛରେ ଆମର ଘର ତିଆରି କରିପାରିବା। ଏଇ ଗଛ ପାଇଁ ମୋ ସାଙ୍ଗମାନେ ସାଙ୍ଗରେ ଘରଟିଏ କରୁଛି। କ'ଣ ଆମେ ତମ ଦଳରେ ଆମ ବସା ପାରିବୁ ନା? କେବଳ ମୋ ଉପରେ ରାଜ କରିବ, ମୋ ଉପରେ ଘର କରିବ। ଏଇଟା ମୋତେ ପସନ୍ଦ ନୁହଁ। ତମ ତମ ପାଇଁ ଅନ୍ୟ ଯାକ ଯାକ ଅନ୍ୟ ଜାଗା ଯାକ ଯା ତୁ। ଦୁଷ୍ଟ ଗଛକୁ ଦେଖି ନାନୀ ମହୁମାଛି ମନ ଦୁଃଖ ହେଲା। ତେବେ ତେବେ ଆମ୍ବ ଗଛ ନାନୀକୁ ପାଖକୁ ଡାକିଲା ଆଉ କହିଲା, ନାନୀ ମହୁମାଛି, ତୁମେ ସାଥୀମାନଙ୍କ ସହିତ ଏଠିକି ଆସ। ଆଲ ମୋ ଦାନରେ ମିଠା ପାଇଁ ବସା ବାନ୍ଧ। ମୋତେ ଖୁସି ଲାଗିବ ମୁଁ ତୁମ କାମରେ ଆସିଲି। ଧନ୍ୟବାଦ ଆମ୍ବ ଭାଇ, ତମ ସ୍ୱଭାବ ତମ ଫଳ କରିବା ମିଠା। ଏମିତି ମହୁମାଛି ଆମ୍ବ ଗଛରେ ବସା ରହିବାକୁ ନାକିଲେ। ଗୋଟିଏ ଜଙ୍ଗଲରେ ଜଣେ କାଠୁରିଆ ଗଛ କାଟିବାକୁ ଆସିଲେ। ଆମ୍ବ ଗଛକୁ ଦେଖି ଖୁସି ହେଇଗଲେ ଆଉ କହିଲେ, ଆରେ, ଗଛଟା ବହୁତ ମୋଟା। ତାହା ଡାଳ ଯଦି ବିକିବା, ତମରକୁ ବହୁତ ପଇସା ମିଳିବ। ଠିକ କଥା କହିଛ, ଚାଲ ଆମେ ତାକୁ କାଟିଦେବା। ହଁ, ଚାଲ। ଜଣଙ୍କ ଆରେ, ଏ ଗଛଟା ମହୁମାଛି ମାନଙ୍କୁ ବସା ଅଛି। ଯଦି ଏ ଗଛ ପାଖକୁ ଯିବା ତାହେଲେ ମହୁମାଛି ଆମକୁ ବାରିବେ। ସେତିକି ଦେଖ, ସାମ୍ନାରେ ଆଉ ଗୋଟେ ଗଛ ଅଛି। ସେ ଏଇ ଗଛଟାର ବେଶୀ ଘନ। ଚାଲ ଆମେ ତାକୁ କାଟିଦେବା। ହଁ, ଚାଲ ଚାଲ। ଜଣ କାଠୁରିଆ ମହୁମାଛିକୁ କହିଲରେ ଓସ୍ତ ଗଛକୁ କାଟିବାକୁ ଲାଗିଲେ। ଏଇ ଗଛଟା ବହୁତ ମୋଟା, ଆର ଦାମ ବି ବହୁତ ମିଳିବ। ହଁ, ଏଥିରୁ ତ ମହୁମାଛି ବି ନାହାନ୍ତି। ଚାଲ ଆମ ୟାକୁ ଜଲ୍ଦି କାଟି ପକେଇବା। ମାନେ ମହୁମାଛି, ମୁଁ ସାଥୀମାନଙ୍କ ସହିତ ଏଠିକି ଆସ। ମତେ ଲାଗୁଛି ଓସ୍ତ ଗଛକୁ ଆମକୁ ଦରକାର।